ଗଲା ଆମ ଗାଁ ନନ୍ଦ ପିଲା। 7-5 ବସି ତା କଥା ଭାବୁ ଗପ ପୁରିଆଙ୍କୁ କଲାଣି କାବୁ। କ୍ଷୀର ଦହୁଁ କାହ୍ନା ଖାଇବ ଦହି ସବୁ ଧଡ଼ପଡ଼ ତାହାରି ପାଇଁ। ପ୍ରୀତିରେ ଛନ୍ଦେଇରେ ଲାଲ ନିନ୍ଦେଇ କେତେ ଲୋକ ହଂସା କଲା ଆମ ଗାଁ ନନ୍ଦ ପିଲା। ନନ୍ଦ ଭୁବନରେ ଗୋଟିଏ ଚାନ୍ଦ ତାକୁ ନ ଚାହିଁଲେ ଗୋକୁଳ ଅନ୍ଧ। ଯେଉଁ ଦିନ ଗଲା କପାଳ ମନ୍ଦ ସେଦିନ ହଜିଲା ଚାନ୍ଦିନୀ ଚାନ୍ଦ। ଛଇଳ ଉଜଳ ସେ କଳା କଜଳ